ଭାବେ ଆମେ କହିପାରିବା ବର୍ତ୍ତମାନ ବି ସମୟ ଅଛି, କାହିଁକିନା ଆପଣଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଚିତ୍ର, ଆଶ୍ରୟସ୍ଥଳୀକୁ ନିଆଯାଉଛି ବୃଦ୍ଧଙ୍କୁ। ଜଣେ ଲୋକ ତାଙ୍କୁ ଉଠେଇ ନେଉଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଅର୍ଥାତ୍ କହିପାରିବା ଅତି ଭୟଙ୍କର ରୂପ ଧାରଣ କରିବାରେ ଲାଗିଛି ବାତ୍ୟା ୟାସ୍। ଏ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଆମେ କହିପାରିବା ଯେ ନିଶ୍ଚିତ ଭାବରେ ବୃଦ୍ଧ ଜଣକ ଅସହାୟ ଏବଂ ଚାଲିପାରିବା ମୁଡରେ ନାହାନ୍ତି ଆମେ କହିପାରିବା। ସେଥିପାଇଁ ତାଙ୍କୁ ସଠିକ୍ ସ୍ଥାନରେ ଏବଂ ତାଙ୍କୁ ନିଆଯାଉଛି ଏବଂ ଯେଉଁଭଳି ହିସାବରେ ବର୍ଷା ପଡ଼ୁଛି, ପବନ ପଡ଼ୁଛି, କିନ୍ତୁ ବର୍ତ୍ତମାନ ବି ସମୟ ଅଛି। ଆମେ ଲୋକଙ୍କୁ କହି ରଖୁଛୁ, ଉପକୂଳବାସୀଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଆପଣମାନେ ଦୟାକରି ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ହିଁ ରହିଯାଆନ୍ତୁ। ଯଦି ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛନ୍ତି, ଆପଣ ଯଦି ଏଇ ଯେଉଁ ଦୁଇ ପ୍ରଭାବିତ ଜିଲ୍ଲାରେ ଅଛନ୍ତି, ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, ଉପକୂଳ ଅଞ୍ଚଳରେ ଅଛନ୍ତି, ଆପଣ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଅଧିକ ଆଲୋଚନା କରିବା ପାଇଁ ଯିବା ରାଜନଗରରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ପ୍ରଭାକର। ପ୍ରଭାକର, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି? କାନ୍ଧରେ ରାଉ କରି ନେଉଥିବାର ଦୃଶ୍ୟ କୁହାଯାଉଥିଲା ଆମ କ୍ୟାମେରାରେ। ଆମେ ଯେତେବେଳେ ସାତଭାୟା ଅଞ୍ଚଳକୁ ଗସ୍ତ କରିଥିଲୁ ଆଜି ସନ୍ଧ୍ୟା ସମୟରେ, ସାତଭାୟା ଅଞ୍ଚଳରୁ ଯୋଉ ଗେରୁଆ ପାହାଡ଼ ରହିଛି, ଓକିଲପାଳ ଅଞ୍ଚଳର, ଓକିଲପାଳ ଅଞ୍ଚଳ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଏ ଦୃଶ୍ୟ ଆମ କ୍ୟାମେରାରେ କୁହାଯାଇଥିଲା। ଅନ୍ୟପଟେ ଯଦି କହିବା, ରାଜନଗର ଅଞ୍ଚଳରେ ହେବାକୁ ଥିବା ବର୍ଷା ସାଙ୍ଗକୁ ପବନର ବେଗ ଏବେ ବଢିବାରେ ଲାଗିଛି। ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାଜନଗରରୁ ତାଳଚୁଆ ସଂଯୋଗ କରୁଥିବା ଯୋଉ ନଦୀ ବନ୍ଧ ରାସ୍ତା ରହିଛି, ନଦୀ ବନ୍ଧ ରାସ୍ତା ଏବେ ପାଣି ପଶି ରାସ୍ତା ଜନବସତି ଆଡ଼କୁ ଏଇ ପାଣି ମାଡ଼ିବାରେ ଲାଗିଲାଣି। ଅନ୍ୟପଟେ ଯଦି କହିବା, ତାଳଚୁଆ ଯୋଉ ସାମୁଦ୍ରିକ ଥାନା ରହିଛି, ଥାନା ପରିସର ପାଣି ଜଳମଗ୍ନ ହୋଇସାରିଛି। ଥାନାକୁ କୌଣସି ପ୍ରକାର ଯିବା ଆସିବା ଏବେ କରିହେବ ନାହିଁ। ଅନ୍ୟପଟେ ଯଦି କହିବା, ଚାଳଚୁଆ ଏ ଯୋଉ ଧାମରା ବନ୍ଦର ଯଦି ହୋଇଥାଏ ବେଠସ୍ଥଳ ଏ ବାତ୍ୟାର ସ୍ଥଳଭାଗ ଛୁଇଁବା ସ୍ଥଳୀ, ତେବେ ତାଳଚୁଆ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବ କେନ୍ଦ୍ରାପଡ଼ା ଜିଲ୍ଲାର। ନିଶ୍ଚିତ ରୂପେ ଏ କଥା ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଯୋଉ ଚିତ୍ର ହିଁ ବୟାନ କରୁଛି ସମୁଦ୍ର ଏବେ କିଭଳି କରାଳ ରୂପ ଧରି ସାରିଲାଣି। ସମୁଦ୍ର ତାର ସମୁଦ୍ରରେ ବାତ୍ୟା ୟାସ୍ ତାର ତାଣ୍ଡବ ରଚିବା ଆରମ୍ଭ କରିସାରିଲାଣି, ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାମଚନ୍ଦ୍ର, ନିହାତି ଭାବେ ଯେଉଁ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ରାଜନଗରର ଚିତ୍ର। ଜଣେ ଯୁବକ, ଜଣେ ବୃଦ୍ଧଙ୍କୁ ଉଠେଇ ନେଇ ଆଶ୍ରୟସ୍ଥଳକୁ ନିଆଯାଉଛି। ବର୍ତ୍ତମାନ ପ୍ରଭାକର, ଜାଣିବା ପାଇଁ ଚାହିଁବୁ ଯେ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ନିଆଯାଉଛି, ବର୍ତ୍ତମାନ ବି ସମୟ ଅଛି। ଆମେ ବାରମ୍ବାର କହି ରଖୁଛୁ ଯେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ବର୍ତ୍ତମାନ ବି ସମୟ ଅଛି। କହିପାରିବା ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ଘନ ଘନ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି ସେମାନେ ତୁରନ୍ତ ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୁଅନ୍ତୁ। କିନ୍ତୁ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ନିଜ ଘର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ଜିନିଷ, ଗୃହପାଳିତ ପଶୁ, ସେମାନଙ୍କୁ ଛାଡ଼ି ଆସିବାକୁ ବି କିଛି ଲୋକ ନାରାଜ ହେଉଥିବା ବେଳେ ପ୍ରଶାସନ ବଳପୂର୍ବକ ଭାବେ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଯଦି କହିବା, ତାଳଚୁଆ ଅଞ୍ଚଳର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଆଜି ସନ୍ଧ୍ୟା ସମୟରେ ଏକ ଘୂର୍ଣ୍ଣିଝଡ଼ ମଧ୍ୟ ତାଳଚୁଆର ବାରଡିଆ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାଫଳରେ କି ସେ ବାରଡିଆ ଡାଙ୍ଗମାଳ ପଞ୍ଚାୟତର ବାରଡିଆ ଗାଁର ବହୁତ ଘର, ଚାଳ ଛପର ବା କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିଲା ବୋଲି ଆମେ କହିପାରିବା, ରାମଚନ୍ଦ୍ର। ଅନ୍ୟପଟେ ଯଦି ଦେଖିବା, ତାଳଚୁଆ ଅଞ୍ଚଳ ନିଶ୍ଚିତ ରୂପେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିହାତି ଭାବେ ରାଜନଗର ତାଳଚୁଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ପ୍ରଭାକର, ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଅନ୍ୟମାନଙ୍କୁ ସୁରକ୍ଷିତ କରିବା ସହିତ ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ। ପ୍ରଥମେ ଜୀବନ, ତାପରେ ଅନ୍ୟ କିଛି, ସବୁ କିଛି। କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରାଜନଗରର ତାଳଚୁଆ ଅଞ୍ଚଳ, ନିଶ୍ଚିତ ଭାବେ ଆମେ କହିପାରିବା ଇଏ ଯେତେ ଧୀରେ ଧୀରେ ଆଗକୁ ବଢ଼ିବ, ଅର୍ଥାତ୍ ସମୟ ଯେତେ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ବିପଦ ଆହୁରି ମଧ୍ୟ ବଢ଼ି ଆସିବ। ବାରମ୍ବାର ସେଇ ଗୋଟିଏ ଅନୁରୋଧ କରୁଛୁ, ଆପଣ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ପ୍ରଭାକର, ନିଶ୍ଚିତ ରୂପେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ସହିତ ଆମେ ମଧ୍ୟ ସୁରକ୍ଷିତ ରହିବା ପରେ ଅନ୍ୟମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି ସେମାନଙ୍କୁ ପ୍ରଶାସନ ଜି ଜାନ୍ ଲଗେଇ ଦେଇଛି କହିପାରିବା, କାରଣ ସୁରକ୍ଷା ବ୍ୟୁରୋ କାଜୁଆଲିଟି ଯୋଉ ରାଜ୍ୟ ସରକାରଙ୍କର ଯୋଉ ଡାକରା ରହିଥିଲା ଜିରୋ କାଜୁଆଲିଟିରେ ଏହି ବାତ୍ୟାର ମୁକାବିଲା କରିବେ। ଅନ୍ୟପଟେ ମହାମାରୀ ଚାଲିଥିବା ବେଳେ ଏହି ମହାବାତ୍ୟା ନିଶ୍ଚିତ ରୂପେ ପ୍ରଶାସନକୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। କାରଣ କିଛି ଲୋକ ଯେଉଁମାନେ କି ଏବେ ସୁଦ୍ଧା ରାଜନଗର ବ୍ଲକରେ 30ରୁ 35 ହଜାରରୁ ଲୋକ ଏବେ ମଧ୍ୟ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଆଉ କିଛି ଲୋକ ଯେଉଁମାନେ କି ରହିଯାଇଛନ୍ତି ସେମାନେ ଏବେ ସୁଦ୍ଧା ସ୍ଥାନାନ୍ତରିତ ହେଇପାରୁନାହାନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତରିତ କରିବାରେ ବ୍ୟସ୍ତ ରହିଥିବା ବେଳେ ତାଳଚୁଆ ଅଞ୍ଚଳର ଏ ଦୃଶ୍ୟ ନିଶ୍ଚିତ ରୂପେ ତାଳଚୁଆ ଅଞ୍ଚଳବାସୀଙ୍କ ବ୍ୟଥିତ କରିଛି କହିପାରିବା। ରାମଚନ୍ଦ୍ର, ହେବାରେ ଲାଗିଛି ଏବଂ ଯେଉଁ ଚିତ୍ର ଗ୍ରାଉଣ୍ଡ ଜିରୋର ଯେଉଁ ଯେଉଁ ଚିତ୍ର ଆସୁଛି ଆପଣଙ୍କ ପାଖରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ବାରମ୍ବାର ଗୋଟିଏ ଅନୁରୋଧ କରୁଛୁ, ବର୍ତ୍ତମାନ ବି ସମୟ ଅଛି, ଆପଣ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। କାହିଁକି ନା ଲ୍ୟାଣ୍ଡଫଲ୍ ଭୋର ସମୟରେ ହିଁ କରିବ। ଏ ଭୋର ସମୟରେ ଯେତେବେଳେ କରିବ, ଭୋର ସମୟରେ ହିଁ ଅଧିକ କ୍ଷୟକ୍ଷତି କରିବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଯାହା କୁହାଯାଉଛି ଯେ 50ରୁ 100 କିଲୋମିଟର ଅଧିକ ମାତ୍ରାରେ ପ୍ରଭାବିତ ହେବ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଯିଏ ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ ପୁଅ କହିଛନ୍ତି ଯେ ଆପଣ ଯେଉଁ ଜାଗାରେ ଅଛନ୍ତି ସୁରକ୍ଷିତ ରୁହନ୍ତୁ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଇଏ ଅଧିକ ମାତ୍ରାରେ କ୍ଷୟକ୍ଷତି ହେବ। କିଶୋର, ମୁଁ ପ୍ରଭାକରଙ୍କ ପାଖକୁ ଯିବି, ରାଜନଗର ପ୍ରତିନିଧି ଅଛନ୍ତି। ପ୍ରଭାକର, ଆଶ୍ରୟସ୍ଥଳରେ ବର୍ତ୍ତମାନ ଲୋକଙ୍କୁ ପହଞ୍ଚା ଯାଉଛି, ବର୍ତ୍ତମାନ ସେଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି ଯେଉଁମାନେ ଫସି ରହିଛନ୍ତି? ନିଶ୍ଚିତ ରୂପେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ ଦି ଜଣ ଲଗେଇ ଆଶ୍ରୟସ୍ଥଳକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଥିବା ବେଳେ ସମୁଦ୍ରର ଯୋଉ କରାଳ ରୂପ ପ୍ରଶାସନର କାମକୁ ଆଉ ଟିକେ ଅଧିକ କଷ୍ଟକର କରିଦେଉଛି କହିପାରିବା ଆମେ। ଅନ୍ୟପଟେ ଯଦି ଦେଖିବା, ରାଜନଗରର ଯୋଉ ବେଣ୍ଠ ସମୁଦ୍ର ବେଳାଭୂମି ରହିଛି, ବେଣ୍ଠ ସମୁଦ୍ର ବେଳାଭୂମିର ମଧ୍ୟ ଅଶାନ୍ତ ହୋଇସାରିଛି ସମୁଦ୍ର। ଅନ୍ୟପଟେ ଯଦି କହିବା ତାଳଚୁଆ ଅଞ୍ଚଳ, ତାଳଚୁଆ ଅଞ୍ଚଳ କଥା ଯଦି କହିବା, ତାଳଚୁଆ ଅଞ୍ଚଳରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଆଜି ଜିଲ୍ଲାପାଳ ମଧ୍ୟ ନିଜେ ଗସ୍ତ କରିଥିଲେ। ପରେ ପରେ ଏଇ ଯୋଉ ତାଳଚୁଆ ଅଞ୍ଚଳ ବିଚ୍ଛିନ୍ନ ହେବାକୁ ଯାଉଛି। ଅନ୍ୟପଟେ ଯଦି ଆମେ ବି ମଧ୍ୟ ଏବେ ତାଳଚୁଆ ଯିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଅଧା ବାଟରୁ ଫେରିବାକୁ ପଡ଼ିଥିଲା। କାରଣ ତାଳଚୁଆ ଯିବା ବାଟରେ ଅନେକ ଗଛ ବୃକ୍ଷ ରାସ୍ତା ବ୍ଲକିଂ କରି ରଖିଛି। ଯେହେତୁ ରାତି ବଢ଼ିବା ସହିତ ପବନ ଆଉ ବର୍ଷାର ବେଗ ବଢ଼ି ଚାଲିଛି, କୌଣସି ବି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ ବୋଲି ଆମେ କହିପାରିବା ନିଶ୍ଚିତ ରୂପେ। ଅନ୍ୟପଟେ ଯଦି କହିବା, ରାଜ୍ୟ ସରକାରଙ୍କର ଯୋଉ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ କାମ ଚାଲିଛି, ଏହି ମହାବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ବି ପୁରା ସଜାଗ ରହିଛି ଏବଂ ପ୍ରଶାସନ ବି ନିଜର ଜି ଜାନ୍ ଲଗାଇ ଦେଇଛି। ଧନ୍ୟବାଦ, ଆପଣ ସୁରକ୍ଷିତ ରୁହନ୍ତୁ। ଅଧିକ ଆଲୋଚନା କରୁଥିଲେ ରାଜନଗର ପ୍ରତିନିଧି ପ୍ରଭାକର ସାବର, ଯେ ପାରାଦୀପର